ନମସ୍କାର, ଆପଣମାନେ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ ଲିଟରେଚର ଲଭିଂ ଓଡ଼ିଆ ଫ୍ୟାମିଲିକୁ ସ୍ୱାଗତ। ମୁଁ ଲିପ୍ସିତା ପଣ୍ଡା ଆଉ ଆଜି ମୋ ମାଉସୀ ବିଜୟଲକ୍ଷ୍ମୀ କରଙ୍କୁ ଭେଟିବା। ତାଙ୍କ ଘର ଜଗତସିଂହପୁର। ସିଏ ଦୀର୍ଘ 28 ବର୍ଷ ହେବ ଜଗତସିଂହପୁରରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ କାର୍ଯ୍ୟରତ ଅଛନ୍ତି। ସେ ପିଲାଦିନରୁ ଆଧ୍ୟାତ୍ମିକ ଚେତନାରେ ଅନୁପ୍ରାଣିତ ଏବଂ ସେ କବିତା ଏବଂ ଗଳ୍ପ ଲେଖିବାରେ ମଧ୍ୟ ରୁଚି ରଖନ୍ତି। ତାଙ୍କର କବିତା ବହୁ ପତ୍ର ପତ୍ରିକାରେ ପ୍ରକାଶିତ ହୋଇଛି, ଯେପରିକି ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମରୁ ପ୍ରକାଶିତ ମାସିକ ପତ୍ରିକା ନବପ୍ରକାଶ, ଶିଶୁ ପତ୍ରିକା ସଂସାର, ନନ୍ଦନକାନନ, ଶିଶୁ ପ୍ରତିଭା, ଅତି ଆପଣାର ଟିକି ପିଲାଟି, କୁନି କଥା ଇତ୍ୟାଦି ଇତ୍ୟାଦି। ଆଜି ଏକ ପବିତ୍ର ଦିବସ। ଭାରତ ବର୍ଷ ପାଳନ କରୁଛି ତାର 75ତମ ଜନ୍ମ ଦିବସ ଆଉ ଆଜି ମଧ୍ୟ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମତିଥି। ଏହି ପବିତ୍ର ଅବସରରେ ମାଉସୀଙ୍କ ଦ୍ୱାରା ଲେଖା ହୋଇଥିବା ଗୋଟେ କବିତା ତାଙ୍କରି ମୁହଁରୁ ଶୁଣିବା। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପରମୋଚ୍ଚ ପ୍ରଭୋ ସତ୍ୟ ନିତ୍ୟ ତ୍ୱାମେବ କେବଳମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବାମ କେବଳମ୍। ଜୟତୁ ସ ଭଗବାନ ପୂର୍ଣ୍ଣଭାଗୋରବିନ୍ଦ, ଜୟତୁ ଧବଳ ଶୋଭା ଲୋକଧାତ୍ରୀ ମୀରାମ୍ବା। ମହାଯୋଗୀ ଋଷି ଶ୍ରୀ ଅରବିନ୍ଦଙ୍କର 150ତମ ପବିତ୍ର ଜୟନ୍ତୀ ଉପଲକ୍ଷେ ତାଙ୍କ ପାଦପଦ୍ମରେ ଭକ୍ତି ନୈବେଦ୍ୟ ନିବେଦନ କରୁଛି ଏକ କ୍ଷୁଦ୍ର କବିତା ମାଧ୍ୟମରେ। ମହାଯୋଗୀ ଶ୍ରୀ ଅରବିନ୍ଦ। ହେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଶାଶ୍ୱତ ସଚ୍ଚିଦାନନ୍ଦ, ପ୍ରଣମେ ଚରଣେ ଆହେ ଯୋଗେଶ୍ୱର, ଅତି ମାନସ ଈଶ୍ୱର। ବିବର୍ତ୍ତନର ଏ ମହାସନ୍ଧିକ୍ଷଣେ ଧରା ପରେ ଅବତରି, ସମଗ୍ର ଜୀବନ ଯୋଗ ମନ୍ତ୍ର ଦେଇ ଦିବ୍ୟ କୃପା ଦେଲ ଭରି। ତୁମେ ପୂର୍ଣ୍ଣ ଯୋଗୀ, ପରମ ଶାଶ୍ୱତ, ପୂର୍ଣ୍ଣ ଯୋଗ ସୂତ୍ରଧର। ତୁମେ ବିଶ୍ୱକର୍ତ୍ତା, ଜଗତର ଗୁରୁ। ନମୋ ନମ ଶ୍ରୀପୟର। ଆସ୍ପୃହା ଅନଳ ଧୂପ ଶିଖା ସମ ଛୁଟି ଚାଲୁ ନିରନ୍ତର। ଦିଅ ଶ୍ରଦ୍ଧା, ଭକ୍ତି, ସ୍ଥିରତା ଓ ଶାନ୍ତି, ବିଶ୍ୱାସ ହେଉ ଆଧାର। ଅମା ଅନ୍ଧକାର ଯାଉ ଦୂର ହୋଇ, ଝରୁ ଆଶିଷର ଧାରା। ଶିଶୁ ସମ ହସି ଆନନ୍ଦ ପରଶି ହେବୁ ଆମେ ଆତ୍ମହରା। ମାତୃଭୂମିର ମୁକ୍ତି ସଂଗ୍ରାମେ ଆହ୍ୱାନ ସଭିଙ୍କୁ କଲ। ବ୍ରିଟିଶ ଶାସନ ଧ୍ୱଂସ ସାଧନେ ତୁମେ ବିପ୍ଳବୀ ସାଜିଥିଲ। ଅତି ମାନସର ଶକତି ଉତ୍ତାରି ଆଣିଛ ଧରଣୀ ପାଇଁ। ତୁମ ଜନ୍ମଦିନେ ସ୍ୱାଧୀନ ଲଭିଲା ଦିବ୍ୟ ଭାରତ ଭୂଇଁ। ମହାବିପ୍ଳବୀ ମହାଯୋଗୀ ଋଷି, ଖୋଲିଲ ରୁଦ୍ଧ ଦୁଆର। ସାଧନା ବଳରେ ଏ ସାରା ବିଶ୍ୱରେ ଦେଲ ମନ୍ତ୍ର ରୂପାନ୍ତର। ଆଶୀର୍ବାଦ କର ଆହେ ପରାତ୍ପର ଚିନ୍ମୟ ପୁରୁଷୋତ୍ତମ। ଅଗଷ୍ଟ 15 ଶୁଭ ଜନ୍ମଦିନେ ଘେନ ବିନମ୍ର ପ୍ରଣାମ, ଘେନ ବିନମ୍ର ପ୍ରଣାମ, ଘେନ ବିନମ୍ର ପ୍ରଣାମ। ଆପଣମାନଙ୍କୁ ଆମ ଚ୍ୟାନେଲ ଆଉ ଏହାର କଣ୍ଟେଣ୍ଟ ଯଦି ଭଲ ଲାଗୁଛି, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ ଲିଟରେଚର ଲଭିଂ ଓଡ଼ିଆ ଫ୍ୟାମିଲିକୁ। ନମସ୍କାର।